ଅକ୍ଷୟ ମହାନ୍ତି ଗୋଟେ ନାଁ ନୁହଁ, ଗୋଟେ ଆବେଗ, ଗୋଟେ ଆକର୍ଷଣ, ହୃଦୟର ଶୂନ୍ୟତାରୁ ଆପେ ଆପେ ଶୁଭୁଥିବା ଏକ ସୁମଧୁର ସଙ୍ଗୀତ। ଏବେ ତାଙ୍କ ଗୀତ ପରି ସେ ଚିର ସବୁଜ, ଅଦ୍ୱିତୀୟ ସେ ସଙ୍ଗୀତ ସଳିତା। ଚା ଦୋକାନୀଠାରୁ ଖଟି ସବୁଠି ତାଙ୍କର ସଙ୍ଗୀତ ଆଉ ସ୍ମୃତି। ତାଙ୍କ ସମ୍ମାନରେ କଟକରେ ହେବାକୁ ଯାଉଛି ବିଶାଳ ପ୍ରତିମୂର୍ତ୍ତି। ଏହା ତିଆରି ହେଉଛି କାଠଗଡ଼ା ସାହି ଅଞ୍ଚଳରେ। ଜିଲ୍ଲା ପ୍ରଶାସନ ଏହାର ଦାୟିତ୍ୱ ନେଇଥିବା ବେଳେ ଏହାକୁ ନିର୍ମାଣ କରୁଛନ୍ତି କାଠଗଡ଼ା ସାହିର ଶିଳ୍ପୀ ଲକ୍ଷ୍ମୀଧର ରଣା। ତେବେ ଏହି ପ୍ରତିମୂର୍ତ୍ତିଟି ଚଣ୍ଡୀ ଛକ କିମ୍ବା ଅକ୍ଷୟ ମହାନ୍ତିଙ୍କ ନାମିତ ହୋଇଥିବା ପାର୍କରେ ସ୍ଥାପନ କରିବା ପାଇଁ ପ୍ରଶାସନ ଲକ୍ଷ୍ୟ ଥିବା ଜଣାପଡ଼ିଛି। ଗୀତିକାର ଗାଆନ୍ତି ଗୀତ, ଫିଲ୍ମରେ ପାର୍ଟ ବି କରନ୍ତି, ଓଡ଼ିଆ କଥା ଚିତ୍ରରେ ରୋଲ୍ ବି କରନ୍ତି। ତାଙ୍କୁ ସମସ୍ତେ ଜାଣିଛନ୍ତି, ଘରେ ଘରେ ପରିଚିତ ଅକ୍ଷୟ ମହାନ୍ତି କହିଲେ ସବୁ ଜାଣିଛନ୍ତି। ତାଙ୍କର ପ୍ରତିମୂର୍ତ୍ତି ସଂସ୍କୃତି ବିଭାଗ ବର୍ତ୍ତମାନ କରୁଛି ରାଜ୍ୟ ସରକାର। ଇଏ କାମ ଆମର ଲାଗିବ କଟକରେ। ଯେହେତୁ କଟକରେ ତାଙ୍କର ଗୋଟେ ଭଲ ମୂର୍ତ୍ତି ନାହିଁ କୋଉଠି ଲାଗିବ। ଏ କାମର ଅର୍ଡ଼ର ହେଉଛି, ଇଏ ବର୍ତ୍ତମାନ ଅଛି 16 ଲକ୍ଷ ଟଙ୍କା। ଇଏ ବ୍ରୋଞ୍ଜର ତିଆରି ହେବ। ଆପଣ ଦେଖୁଛନ୍ତି କ୍ଲେ ମଡେଲ ବର୍ତ୍ତମାନ। ସେ ଆପରେ ଦୁଇଟା ମଡେଲକୁ ଡାଇଭର୍ଟ ହେବ, ଗୋଟେ ଆମ ଫାଇବର ମଡେଲ, ତାପରେ ମହମ ମଡେଲ, ତାପରେ ବ୍ରୋଞ୍ଜ ମଡେଲ ତିଆରି ହେବ। ଏତେ ପଇସା ବହୁତ ଖର୍ଚ୍ଚ ହେଉଛି ଏ କାମରେ। ଗଭର୍ଣ୍ଣମେଣ୍ଟ ତାର ବୁଝୁଛି, କରୁଛି। କେତେ ଦିନ ଭିତରେ ତଥାପି ଅଛି ଡ୍ୟୁରେସନ୍ ସରିବା ପାଇଁ? ଆମକୁ ତ 4-5 ମାସ ଟାଇମ୍ ଦିଆଯାଇଛି। ତା ଭିତରେ ବଢ଼ିଆ କି କରିହେବ। ଆଉ ତରତରିଆ କଲେ ସେ ଅଖଡ଼ୁଆ ହେଇଯିବ। ଆମେ ଧୀରେ ସୁସ୍ଥେ କରୁଛୁ। ଏବେ କ'ଣ ପ୍ରୋସେସ୍ରେ ଅଛି, ଆଉ ତାପରେ କ'ଣ କ'ଣ ହେବ ସେ ପ୍ରୋସେସ୍ଟା ଟିକେ? ବର୍ତ୍ତମାନ କ୍ଲେ ମଡେଲ ଆମର ଆଜି ସରିଯିବ। କାଲି ଗୋଟେ ପ୍ଲାଷ୍ଟର ପଲିସି କାମ ଚାଲିବ ତା ଦେହରେ। ପ୍ଲାଷ୍ଟର ପଲିସି ବାହାରିଲା ମାନେ ତାପରେ ଫାଇବରର ତିଆରି ହେବ ଏମିତି। ତାପରେ ମହମର ପିସ୍ ହେଇକିନି ମହମର ତିଆରି ହେଇକିନି ବ୍ରୋଞ୍ଜର ଢଳେଇ ହେବ। ଢଳେଇ ହେବା ପରେ ସେ ଓଲ୍ଡିଂ ହେଇକି ଗୋଟିକା ହେବ। ଗ୍ରାଇଣ୍ଡିଙ୍ଗ ସାଇଣ୍ଡିଙ୍ଗ ସବୁ ହେଇକିନି ଫିନିସିଂ ହେଇକି ଯାଇକିନି ତାଙ୍କର। କେତେ ଉଚ୍ଚତା ମୂର୍ତ୍ତିର? 10 ଫୁଟ ଉଚ୍ଚତା। ପବନ ହେଉଛି ସେ ଖରା ହେଉଛି, କରି ହେଉନି ସମୟ ଦେଇକିନି। କେଉଁଠି 2.5 ଘଣ୍ଟା 3 ଘଣ୍ଟା କଲେ ବହୁତ ହେଇଯାଉଛି। ଅବିକା ଦେଖନ୍ତୁ ଖରା ଟିକେ କମ୍ ଅଛି ପାଗ ସକାଶେ। ଖରା ଆସିଗଲେ ଟିଣ ଘରେ ରହି ହେଉନି। ୟାର ଥିମ୍ଟା କ'ଣ ଏମିତି, ମାନେ କିଛି ସେମିତି କଲଚର ବିଭାଗ ଦେଇଛନ୍ତି? ସେ ବର୍ତ୍ତମାନ ଗୀତ ଗାଉଥିବେ, ସେ ପୋଜିସନରେ ତିଆରି ହେଇଛି। ମାଇକ୍ ରହିବ। ହଁ, ମାଇକ୍ ରହିବ, ଲମ୍ବା ମାଇକ୍ ରହିବ। ଆଗେ ଯେମିତି ଥିଲା ଏମିତି ଷ୍ଟାଣ୍ଡ ବାଲା ମାଇକ୍ ରହିବ। ଆଉ ହାତରେ ଡାଏରୀ ଧରିଥିବେ, ଗୀତ ଯେଉଁ ଲେଖା ହେଇଛି ସବୁ ତାକୁ ଦେଖିକି ଗାଉଥିବେ। ଏ ହାତ ଏମିତି ଗୀତ ଗାଇଲା ନାକା କରୁଛନ୍ତି, ଦେଖନ୍ତୁ। ପୂର୍ଣ୍ଣାଙ୍ଗ ଅକ୍ଷୟ ମହାନ୍ତି ହେଇକି ବାହାରିବେ।